Hi friends, welcome back to another new video. ଆଉ ଆଜିର ଭିଡ଼ିଓରେ ଆପଣ ଦେଖିବେ ମୋର ନାଇଟ୍ ଷ୍ଟଡି ସେଡ୍ୟୁଲ୍ କ'ଣ କେମିତି ରହୁଛି। ଏଇଟା ମୋର ବ୍ରେକଫାଷ୍ଟ, ଯେଉଁଟାକି ମୁଁ କରିଥିଲି ସକାଳେ। ଫେସ୍ରେ ବି ଟିକେ ଚନ୍ଦନ ଲଗେଇଛି, ଯେଉଁଟାକି ସ୍କିନ୍କୁ ପୁରା ସ୍ମୁଥ୍ କରେ। ଖାଉଛି ଏକା। କ'ଣ ଖାଉଛି? ଡାଲି। ଏଇଠି ଅଛି ଭାତ, ଆଳୁ ପୋଟଳ କୁର୍ମା, ମିକ୍ସ ଭେଜ୍, ଖଟା। ଆରେ ହଁ, ଏଇଠି କ୍ଷୀରି ରହିଯାଇଛି। ଏବେ ହେଇଛି 6ଟା। ମୁଁ ପଳେଇ ଆସିଥିଲି ଛାତ ଉପରକୁ ଚେୟାର ଧରିକି, ଯେଉଁଟାକି ଆଜିଠାରୁ ମୋର ଏଇଟା ପୁରା ଫେଭରେଟ୍ ପ୍ଲେସ୍ ହେଇଗଲା। ଫ୍ରେଶ୍ ଏୟାର, ଦିନବେଳା ଏତେ ଟେମ୍ପରେଚର୍ ହାଇ ରହୁଛି, ଥଣ୍ଡା ପବନ ସନ୍ଧ୍ୟାରେ ହିଁ ଟିକେ ଭଲ ଲାଗୁଛି ଯାହା। ଘରେ ତ ଫ୍ୟାନ୍ରେ ବହୁତ ଗରମ ପବନ ହିଁ ବାହାରୁଛି। ଏଇଠି ମୁଁ ଟାଇମର୍ ଲଗେଇକି ପଢ଼ୁଥିଲି। ଟାଇମର୍ ଲଗେଇଲେ ଏଇଟା ଗୋଟେ ବେନିଫିଟ୍ କି ତୁମର ଷ୍ଟଡ଼ିର ପ୍ରଡକ୍ଟିଭ୍ ଟାଇମ୍ଟା ଆମେ କାଲକୁଲେଟ୍ କରିପାରିବା। ମୁଁ ଓଡ଼ିଆର ମାରାଥନ୍ ଗୋଟେ ଦେଖୁଛି 6 ଘଣ୍ଟାର, ଯେଉଁଟା ମୋର ଅଲରେଡ଼ି ସିଲାବସ୍ କମ୍ପ୍ଲିଟ୍ ଅଛି, କିନ୍ତୁ ରିଭିଜନ୍ ବେସିସ୍ରେ, ପ୍ରାକ୍ଟିସ୍ ବେସିସ୍ରେ ମାରାଥନ୍ ମୁଁ ଦେଖେ, ଯେଉଁଟାକି ବହୁତ ଇଫେକ୍ଟିଭ୍। କମ୍ ଟାଇମ୍ରେ ବହୁତ ଚାପ୍ଟର କଭର୍ ହେଇଯାଏ। ଏଇଟା କି ଟେକ୍ସଟ ବୁକ୍ର 6 ଘଣ୍ଟାର ମାରାଥନ୍ ଦେଖୁଛି, ଯେଉଁଥିରେ ଅଲ୍ ଓଡ଼ିଆର ସବୁ ଚାପ୍ଟର କଭର୍ ଅଛି। ୟା ପରେ ଆଉ ଗୋଟେ ଆଡ୍ଡାର ପ୍ରଦୀପ ସାର୍ଙ୍କର ମୁଁ ଦେଖିବି 3 ଘଣ୍ଟାର ମାରାଥନ୍। ସେଇଟା ବି ବହୁତ ହେଲ୍ପଫୁଲ୍ କରିବେ। ପ୍ରିଭିୟସ୍ ଥର ଏକ୍ଜାମ୍ରେ ମୋତେ ଏଇ ଦୁଇଟା ହିଁ ମାରାଥନ୍ ବହୁତ ହେଲ୍ପଫୁଲ୍ କରିଥିଲା, କମ୍ ଟାଇମ୍ରେ ବେଶୀ ଚାପ୍ଟର କଭର୍ କରିବା ଆଉ PYQ ବେସିସ୍ରେ ପ୍ରାକ୍ଟିସ୍ କରାଇବା, ଯେଉଁଟାକି ବହୁତ ଇଫେକ୍ଟିଭ୍ ଥାଏ। ବାକି ମୁଁ ତ ଷ୍ଟାର୍ଟ ସନ୍ଧ୍ୟା 6ଟାରୁ କରୁଛି ରାତି 10ଟା ପର୍ଯ୍ୟନ୍ତ। ଏମିତିରେ କହିବାକୁ ଗଲେ ତ ମୋର ଟାଇମ୍ ଅଛି 11ଟା ପର୍ଯ୍ୟନ୍ତ। 11ଟା ପର୍ଯ୍ୟନ୍ତ ଟିକେ ରହିଲେ ମୋତେ ଡର ଲାଗିବ, ରାତିଟା ଯେହେତୁ, ତ ସେଥିପାଇଁ ମୁଁ 10ଟା ପର୍ଯ୍ୟନ୍ତ ସାରିକି ଘରକୁ ପଳେଇବି। 11ଟା ପର୍ଯ୍ୟନ୍ତ ରୁମ୍ରେ ପଢ଼ିବି ରୁମ୍ରେ। ତ ଏମିତି ହିଁ ମୋର ଲାଇଫଷ୍ଟାଇଲ୍, ଷ୍ଟଡି ସେଡ୍ୟୁଲ୍, ରୁଟିନ୍ଟା ରହୁଛି। ରାତି ଟାଇମ୍ଟା କେବଳ ଚେଞ୍ଜ ହେଲା କି ଓନ୍ଲି ପ୍ଲେସ୍ରେ, ଯେଉଁଟାକି ମୁଁ ଅଲୱେଜ୍ ରୁମ୍ ଭିତରେ ରହିକି ପଢ଼େ ଆଉ ଆଜି ମୁଁ ବାହାରେ ରହି ପଢ଼ୁଛି। ଆଜି ଗୋଟେ ଭଲ ଦିନ ସେମାନଙ୍କ ପାଇଁ ଯେଉଁମାନେ ବହୁତ ଦିନ ହେଲାଣି LTR, ଯେଉଁ ପିଲାମାନଙ୍କୁ ତାଙ୍କୁ ଜଏନିଂ ଲେଟର୍ ମିଳିନଥିଲା। ଆଜି ସେମାନଙ୍କର ଅରିଏଣ୍ଟେସନ୍। ଆଜି ସେମାନେ ପୁରା ଆଜି ତାଙ୍କ ରାତିରେ ନିଦ ହୋଇନଥିବ କି କାଲି ବି ନିଦ ହୋଇନଥିବ। ତ ତାଙ୍କ ଭିଡ଼ିଓ ସବୁ ଦେଖିଲା ଖୁଣୁ ମନକୁ ଖାଲି କେମିତି କେମିତି ଗୋଟେ ଲାଗୁଛି। ଏମିତି ନାହିଁ କି ଆମେ ତାଙ୍କୁ ଦେଖି ଜେଲସ୍ ଫିଲ୍ କରୁଛୁ, ବାସ୍ ଏମିତି ଟିକେ ନିଜକୁ ଗିଲ୍ଟି ଲାଗୁଛି କି ଆମେ ଆମର କେଉଁ ଦିନ ହେବ, ଆମର ବି ସେ ଟାଇମ୍ କେଉଁ ଦିନ ଆସିବ। ବାକି ମୁଁ ତ ମୋର ପରିଶ୍ରମ ଜାରି ରଖିଛି, ରେଜଲ୍ଟକୁ ଆଶା ରଖିନି। ଯେଉଁ ଟାଇପ୍ର ନୋଟିଫିକେସନ୍ ଡିଲେ ହେଉଛି, 2024ରେ ଲାଷ୍ଟ ଟାଇମ୍ ଆସିଥିଲା, ତାପରେ 2025ରେ ବିଲକୁଲ ଆସିଲାନି। 2026 ଆଜିକୁ ଏପ୍ରିଲ ହେଇଗଲା। ଦେଢ଼ ବର୍ଷ ପାଖାପାଖି ବିନା କିଛି ହୋପ୍ରେ ମୁଁ ମୋର କର୍ମ କରିଚାଲିଛି। ବାକି ଦେଖାଯାଉ କେତେ ଦୂର ମୋତେ ମୋ କର୍ମର ଫଳ ମିଳୁଛି। ଆଉ ଏବେ ମୁଁ ଯାଉଛି ରୁମ୍କୁ, ରୁମ୍ରେ ରହି ପଢ଼ିବି। ଲେଟ୍ ନାଇଟ୍ ବହୁତ ହେଲାଣି, ବାହାରେ ରହିବାଟା ଠିକ୍ ନୁହଁ। ତ ରହିଲି, ବାଏ। ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଫିଡ଼ବ୍ୟାକ୍ ଜଣାଇବେ। ରହିଲି, ବାଏ।